ଦେଖିପାରୁଥିବେ ଏଇଠି ବହୁତ ସାରା ଛୋଟ ଛୋଟ ଚାଟି କୁହନ୍ତି ଏପଟେ ପିମ୍ପୁଡି ଯାକ ହେଲାକି। ଆଉ ଆଜି ମାନେ ମୁଁ ଏଇ ପିମ୍ପୁଡି ମାନଙ୍କୁ ଦେଖେଇକି ଏମିତି ଗୋଟେ କଥା କହିବି ଯୋଉଟା କି ଆପଣ ମାନେ କେବେ ଭାବି ବି ନଥିବେ। ଆଉ ଯାହାବି କିଛି ତମେ ଆଜିକା ଡେଟରେ ଭୁଲ କରୁଛ ନା, ମାନେ ମୁଁ ଯାହାବି କିଛି କହିବି ଆଇ ଥିଙ୍କ କି ତମେ ଜାଣିପାରିବ କି ମୁଁ କଣ କହୁଛି ଆଉ କଣ କହିବା ପାଇଁ ଚାହୁଁଥିଲି ବୋଲିକି। ତ ଫାଷ୍ଟ ଗୋଟେ ଗୋଟେ ପିମ୍ପୁଡି ଦେଖିବା ଆମେ। ଏଇଟାକୁ ଦେଖ, ଏଇ ପିମ୍ପୁଡିକୁ ଦେଖ, ଦେଖ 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 ଆସିଲା। ଏବେ ଦେଖ, ମୁଁ ଯୋଉ ସେ ପିମ୍ପୁଡିକୁ ଗୋଟେ ଦେଖେଇଲି ଏଇ ସିଧାରେ ଥିଲା, ଆସିକି କଣ କଲା ନା ଏଇ ସମସ୍ତ ପିମ୍ପୁଡି ସହିତ ସେ ମିଶିଗଲା। ଆଉ ସେ କୁଆଡେ ହଜିଗଲା କି କୁଆଡେ ପଳେଇଲା ଏବେ ଆଉ ଦେଖାଗଲାନି। ତ ଠିକ ସେ ଭଳିଆ ତମେ ଯାହାବି କିଛି କାମ କରୁଛ, ଦେଖ ତମେ ଯାହାବି କିଛି କାମ କରୁଛ ନା, ତମେ ସବୁବେଳେ ସମସ୍ତଙ୍କ ଠାରୁ ଅଲଗା ରାସ୍ତାରେ ଯାଅ, ତାପରେ କାମ କର। ଯଦି ତମେ ଏହା ଭାବ କି ନାଇଁ ମୁଁ ଏକୁଟିଆ ଯାଉଛି, ମତେ ଏକୁଟିଆ ଯିବାର କଷ୍ଟ ଲାଗୁଛି, ମତେ ସମସ୍ତଙ୍କର ସାହାରା ଦରକାର, ତମେ ଯଦି ଏଇଆ ଭାବୁ ନା, ସେ ପିମ୍ପୁଡି ଯେମିତି ମୁଁ ତମକୁ ଗୋଟେ ପିମ୍ପୁଡି ଦେଖେଇଲି, ସେ ଗୋଟେ ପିମ୍ପୁଡି ହଉଛ ତମେ। ସେମାନେ କଣ ଅଲଗା ରାସ୍ତାରେ ଥିଲା, ସେ ଚାହିଁଥିଲେ କି ଅନ୍ୟ ପଟେ ଯାଇଥାନ୍ତା, କିନ୍ତୁ ସେ ଚାହିଁଲା କି ଏ ସମସ୍ତଙ୍କ ଭିତରେ ମୁଁ ବି ମିଶିକି ରହିବି। ତାପରେ ସେ ହଜିଗଲା କୁଆଡେ, ତାପରେ ଦେଖାଗଲାନି। ଠିକ ସେମିତି ତମେ ଯଦି କୋଉ ରାସ୍ତାରେ ଯାଉଛ ନା, ସେଇ ରାସ୍ତା ଚୁଜ କରିକି ଗୋଟେ ରାସ୍ତାରେ ଏକ୍ସଟ୍ରା ହେଇକି ଚାଲ। ଯଦି ଲୋକଙ୍କ ଭିତରେ ତମେ ପଳେଇ ଆସିବ ନା, ସେ ଲୋକଙ୍କ ଭିତରେ ତମେ ହଜିଯିବ। ଯୁଆଡେ ଯିବା ପାଇଁ ବି ଚାହୁଁଥିବ ସିଆଡେ ଯାଇପାରିବନି, ଦୁନିଆ ଭିତରେ ହଜିଯିବ ତମେ। ସେଇଥିପାଇଁ ଲାଇଫରେ ଯାହାବି କିଛି କରିବାର ଅଛି ନା, ଏକୁଟିଆ କର।